ଲେମ୍ବୁ ଚାଷ ପାଇଁ ଉର୍ବର ଦୋରସା ଓ ନିଗିଡ଼ା ଏବଂ 2ରୁ 2.5 ମିଟର ଗଭୀର ମାଟି ଉପଯୁକ୍ତ। ଏଥିପାଇଁ 8ରୁ 10 ମାସର 1ରୁ 2 ଫୁଟ ଉଚ୍ଚ ନିରୋଗ ଚାରା ଲଗାଇବାକୁ ପଡ଼େ। ଚାରା ଲଗାଇବାର ମାସକ ପୂର୍ବରୁ ବର୍ଗାକାରରେ ଧାଡ଼ିକୁ ଧାଡ଼ି ଓ ଗଛକୁ ଗଛ 4ରୁ 6 ମିଟର ବ୍ୟବଧାନରେ 90ରୁ 100 ସେଣ୍ଟିମିଟର ଲମ୍ବ, ଓସାର ଓ ଗଭୀରର ଗାତ ଖୋଳନ୍ତୁ। ଏହାକୁ 15-20 ଦିନ ଖରା ଦେଇ ଉପର ମାଟି ସହିତ ଅନୁମୋଦିତ ଖତ ସାର ମିଶାନ୍ତୁ। ଏହାପରେ ତଳ ମାଟି ଦେଇ ଗାତ ପୂରଣ କରି 10-15 ଦିନ ପରେ ଚାରା ଲଗାନ୍ତୁ। ଜୁଲାଇ ଅଗଷ୍ଟ ମାସରେ ପଲିଥିନ୍ ବାହାର କରି ଚାରା ଲଗାନ୍ତୁ ଓ ଗଛ ମୂଳରେ ପାଣି ନ ଜମିବାର ବ୍ୟବସ୍ଥା କରନ୍ତୁ। ଖତ ସାର ପ୍ରତ୍ୟେକ ଲେମ୍ବୁ ଗଛରେ ତାହାର ବୟସ ଅନୁସାରେ ଖତ ସାର ପ୍ରୟୋଗ କରାଯାଏ। 1 ବର୍ଷର ଗଛ ପାଇଁ 20 କିଲୋଗ୍ରାମ ଖତ ବା କମ୍ପୋଷ୍ଟ, 2 କିଲୋଗ୍ରାମ ନିମ୍ବ ବା କରଞ୍ଜ ପିଡ଼ିଆ, 250 ଗ୍ରାମ ଲେଖାଏଁ ୟୁରିଆ ଓ ସିଙ୍ଗଲ ସୁପରଫସଫେଟ୍ ଏବଂ 150 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରନ୍ତୁ। ଦ୍ୱିତୀୟ ବର୍ଷ 20 କିଲୋଗ୍ରାମ ଖତ ବା କମ୍ପୋଷ୍ଟ, 2 କିଲୋଗ୍ରାମ ନିମ୍ବ ବା କରଞ୍ଜ ପିଡ଼ିଆ, 500 ଗ୍ରାମ ଲେଖାଏଁ ୟୁରିଆ ଓ ସିଙ୍ଗଲ ସୁପରଫସଫେଟ୍ ଏବଂ 300 ଗ୍ରାମ ମ୍ୟୁରେଟ୍ ଅଫ୍ ପଟାସ ପ୍ରୟୋଗ କରନ୍ତୁ। ସେହିପରି ପରବର୍ତ୍ତୀ ବର୍ଷଗୁଡ଼ିକରେ ଏହି ସାରଣୀ ଅନୁସାରେ ଖତ ଓ ସାର ପ୍ରୟୋଗ କରନ୍ତୁ।